ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ମୁଁ ଆଜି ଏହି ଭିଡ଼ିଓରେ ଏମିତି ପାଞ୍ଚଟି ଓଡ଼ିଆ ମୁଭି ବିଷୟରେ କଥା ହେବା ପାଇଁ ଯାଉଛି, ଯେଉଁ ମୁଭି ଗୁଡ଼ାକୁ ଦେଖିକି ଆମେ ଛୁଆବେଳୁ ବହୁତ ଏନ୍ଜୟ କରିଛେ ଆଉ ସେ ମୁଭି ଗୁଡ଼ାକ ଟୋଟାଲି କପି ହେଇଥିଲା। ତ ଆସନ୍ତୁ ଜାଣିଯିବା କେଉଁ କେଉଁ ମୁଭି ଗୁଡ଼ାକ ଆମର ପିଲାବେଳର ବେଷ୍ଟ ମୁଭି ଥିଲା ଆଉ ସେ ମୁଭି ଗୁଡ଼ିକ କେଉଁ ମୁଭିରୁ କପି ହେଇଥିଲା। ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫାଷ୍ଟ ମୁଭି ତ ସମସ୍ତେ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ମୁଁ କହି ରଖୁଛି, ତାଙ୍କର ଫାଷ୍ଟ ମୁଭି ଥିଲା I love you, ଯେଉଁ ମୁଭିରେ କି ଅନୁଭବ ମହାନ୍ତି, ହର ପଟ୍ଟନାୟକ ଆଉ ବିଜୟ ମହାନ୍ତି ଲିଡ୍ ରୋଲ୍ ପ୍ଲେ କରିଥିଲେ। ଅନୁଭବ ମହାନ୍ତିଙ୍କର ଫାଷ୍ଟ ମୁଭି I love ମୁଭିଟା 2004 ମସିହାରେ ରିଲିଜ୍ ହେଇଥିଲା, ଯେଉଁ ମୁଭିଟା କି 2000 ମସିହାରେ ନାଗା ଅର୍ଜୁନଙ୍କ ଦ୍ୱାରା ବନାଯାଇଥିବା ଗୋଟେ ତେଲୁଗୁ ମୁଭି ନୁଭୁ ବସ୍ତାବନୀରୁ ଟୋଟାଲି କପି ଥିଲା। ଏବେ ଆସିବା ମୋ ଲିଷ୍ଟର ସେକେଣ୍ଡ ମୁଭି ପାଖକୁ। ଏ ମୁଭିଟା ହେଉଛି ଅନୁଭବ ମହାନ୍ତିଙ୍କର ଲାଇଫ୍ର ସେକେଣ୍ଡ ମୁଭି, ଯାହାର ନାଁ ହେଉଛି ବର୍ଷା ମାଇ ଡାର୍ଲିଂ। ଅନୁଭବ ମହାନ୍ତିଙ୍କର ସେକେଣ୍ଡ ମୁଭି ବର୍ଷା ମାଇ ଡାର୍ଲିଂରେ ଜୟରାମ ସାମଲ, ହର ପଟ୍ଟନାୟକ ଆଉ ଅନୁଭବ ମହାନ୍ତି ଲିଡ୍ ରୋଲ୍ ପ୍ଲେ କରିଥିଲେ। ଏଇ ମୁଭିଟା ମଧ୍ୟ 2004ରେ ରିଲିଜ୍ ହେଇଥିଲା। ଅନୁଭବ ମହାନ୍ତିଙ୍କର ସେକେଣ୍ଡ ମୁଭି ବର୍ଷା ମାଇ ଡାର୍ଲିଂ ତେଲୁଗୁ ମୁଭି ପ୍ରଭାସ ଆଉ ଗୋପୀଚାନ୍ଦଙ୍କ ମୁଭି ଭର୍ସମରୁ ଟୋଟାଲି କପି ଥିଲା। ଏଇ ଭର୍ସମ ମୁଭିଟାରେ ପ୍ରଭାସ, ଗୋପୀଚାନ୍ଦ ଆଉ ତ୍ରିଷା ଲିଡ୍ ରୋଲ୍ ପ୍ଲେ କରିଥିଲେ। ଅଲିଉଡ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଦ୍ଧାର୍ଥ ସାର୍ ଆଉ ରଚନା ବାନାର୍ଜୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମୁଭି ନାରୀ ନୁହେଁ ତୁ ନାରାୟଣୀ, ଯେଉଁ ମୁଭିଟା କି 2007 ମସିହାରେ ରିଲିଜ୍ ହେଇଥିଲା, ଯେଉଁଟାକି ହିନ୍ଦୀ ମୁଭି ଦାମିନୀରୁ କପି, ଯେଉଁ ମୁଭିରେ ସନି ଦିଓଲ, ରିଷି କପୁର ଆଉ ମୀନାକ୍ଷୀ ଭଳି ଲିଜେଣ୍ଡାରୀ ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ କାମ କରିଥିଲେ। ଏଇ ଦାମିନୀ ମୁଭିଟା ରିଲିଜ୍ ହେଇଥିଲା 1993 ମସିହାରେ। ମୋ ଲିଷ୍ଟର 4 ନମ୍ବର ଓଡ଼ିଆ ମୁଭିଟା ହେଉଛି ରଙ୍ଗ ନମ୍ବର, ଯେଉଁ ମୁଭିରେ କି ହର ପଟ୍ଟନାୟକ, ମିହିର ଦାସ, ଶ୍ରୀତମ ଦାସ, ଜ୍ୟୋତି ମିଶ୍ରା ଲିଡ୍ ରୋଲ୍ ପ୍ଲେ କରିଥିଲେ। ଏଇ ଲିଜେଣ୍ଡାରୀ ଆକ୍ଟରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏଇ ରଙ୍ଗ ନମ୍ବର ମୁଭିଟା 2002 ମସିହାରେ ମୁକ୍ତି ଲାଭ କରିଥିଲା। ଆଉ ଏଇ ରଙ୍ଗ ନମ୍ବର ମୁଭିଟା ହିନ୍ଦୀର ଗୋଟେ ମୋଷ୍ଟ ପପୁଲାର ମୁଭି ହେରାଫେରିରୁ କପି ଥିଲା, ଯେଉଁ ମୁଭିରେ ଅକ୍ଷୟ କୁମାର, ସୁନୀଲ ସେଟ୍ଟି, ପରେଶ ଜୀଙ୍କ ଭଳି ଲିଜେଣ୍ଡାରୀ ଆକ୍ଟର୍ସ ମାନେ କାମ କରିଥିଲେ। ଆଉ ଏଇ ହେରାଫେରି ମୁଭିଟା 2000 ମସିହାରେ ମୁକ୍ତି ଲାଭ କରିଥିଲା। ଏବେ କଥା ହେଇଯିବା ମୋ ଲିଷ୍ଟର ଲାଷ୍ଟ ମୁଭି ବିଷୟରେ। ସିଦ୍ଧାର୍ଥ ସାର୍ ଆଉ ରଚନା ବାନାର୍ଜୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସନ୍ତାନ ମୁଭିଟି ହିନ୍ଦୀ ମୁଭି ଅନିଲ କପୁରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବେଟା ମୁଭିରୁ ଟୋଟାଲି କପି ଥିଲା। ଆଶା କରୁଛି ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବ। ଯଦି এই ଭିଡ଼ିଓଟାକୁ ଆପଣମାନଙ୍କର ଭଲ ପାଇବା ମିଳେ, ତେବେ ମୁଁ ନେକ୍ସଟ ଭିଡ଼ିଓରେ ଆଉ ପାଞ୍ଚଟି ଓଡ଼ିଆ ରିମେକ୍ ମୁଭିକୁ ନେଇ ଭିଡ଼ିଓ ବନେଇବି।